तुमको प्रतिभा जदी दे सरस्वती विष्णु तुम्ह पाख कुटिया मकु पठांती चरण शरण दुहे बुलु ग्रामे ग्रामे प्रार्थना सदस्य खोजु शुण हे सुजने आहा शुण हो सुजने टांगी चौदुआर अंचल पहाड़िया अंचल भी किछि अंचल हां गां होची चिंतामणिपुर चिंतामणिपुर शासन नना ओ देखु ना हेती केडे सुंदर आहा आहा कुंचु कुंचिया पर्वत हां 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 एटा को नना उठे कोन कहंती आकाश रे ए देखो याकु कोन उठे कहंती काहाकु हां कोन फाइव ब्रदर ना कोन ए पहाड़ पहाड़ हां ए चल आगु चल चल गां भीतर को चल रे नना चल आहा नोना में पहुंचिले केउ स्थान रो टांगी चौद्वार मूलक चिंतामणिपुर चिंतामणिपुर पुणि ब्राह्मण शासन आगे रे देखिबा नोना देबे कि न देबे दान नोना कि न देबे दान एति भाई माने ओळी कि दी पण्डांकर ओळी कि आज्ञा मोर कि सम्मान भाई मोर वाह एति नोना एति वस्त्र भी दान करले उत्तरीय भी आसी गला हे भाई मानक घरे वस्त्र अभाव न रहउ माँ सारा मंगल कीर्तनिया भाई बजाओ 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 शरद कुमार साहणी कौन करती अध्यापक अच्छे कॉलेज रे कोड़ी पढ़ो आज्ञा केते वर्ष होलाणी अध्यापना करू छन प्राय 15 वर्ष प्लस 20 वर्ष भले आइ गेलाणी अच्छा पिल्ला को पाठ पढिया ओटे निशा आपण कर आज्ञा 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 घरे के की अछन घरे मां अछि मु अछि परिवार सब अछि भाई भौज सब पापा आ घरे पापा एक्सपायर कर जाय छले नै आज्ञा बाहा हेले नै नै आज्ञा काई हेले नै चिंतामणिपुर शासन देखु पंचम ख्रीष्टाब्द रु 15तम ख्रीष्टाब्द पर्यंत ओडिशार गंगवंश शासन चलिथिला से गंगवंश राजुति समय चिंतामणि नरेन्द्र देव नाम जन गंगवंशी राजा थे से आमर यही अंचल गोटे गड़ निर्माण करते जो गड़र नाँ हूँ नरणपुर गड़ से हाफ किलोमीटर दूर नरणपुर गड़ से गोटे बड़ पुष्करिणी निर्माण करते से पुष्करिणी अवधि थी 12 एकर 12 गुंठ 12 विश्वा एवं से पोखरी हुड़ा उपरे राज्यर जो सब विभिन्न प्रकार जजमानी काम थी रिलीजियस रिचुअल काम थी पूजा पाठ तांकु सब काम करने गोटे ब्राह्मण शासन प्रतिष्ठा करते ना अनुसार ए गाँव ना है चिंतामणि नरेन्द्रपुर जेहेतु ये ब्राह्मण मैंने प्रथम शासनी प्रतिष्ठा होता आपको कई कई चिंतामणिपुर शासन बोली कह क्षेत्रवासी साहू क्षेत्रवासी साहू बयस छप्पन वर्ष कौन करते हैं वृत्ति वृत्ति उच्च प्राथमिक विद्यालय शिक्षक गाँव भितर को पशु पशु दिजन शिक्षक देखा बढ़िया वर्ष होगा शिक्षकता आज ग्राम स्कूल आज को दीर्घ 33 वर्ष होगा शिक्षकता कर जो गाँव रुओ से गाँव रकल शिक्षक ये स्कूल स्कूल को जाए भगवान करूँ अवसर भी नि गाँव रेवा मार भी सेवा पूज्यस्पाद पिताश्री अच्छा धर्मपत्नी पिलादिन गाँव रित्र के छोटमर गाँ भाईचार गाँ विभिन्न बर्णर व्यक्ति विशेष भाईचार चली आस प्रकृतिर परिवेश अति सुंदर उत्तर आमर पांच भाई पर्वत हाँ नना मुझे कहून थी फाइव ब्रदर ये ग्राम को सुरक्षा देवाई आमर इष्टदेव गोपीनाथ आ सपनेश्वर महाप्रभु अच्छा आ ग्राम देवती हिसाब से राजश्री देवी अच्छा जहाँ को आम गाँव में रायश्री बोली कहू आदिमाता अच्छा मंगला अच्छा ग्रामर मध्य भाग
कालीमुखी मा ए ग्रामर सुरक्षा प्रदान करी आछन्ते हां इतिहास सहित गां जोडी हिच हां बुझिलो न ना हां भाई ना कोउ नथिले कोइला बेले पंचम शताब्दी रु पंचदश शताब्दी भितरे संभवतः गांटी स्थापित हिच जाहो आ गे आपण मानन सहित कथा हालु बढ़िया हमर गांर बे आउट इतिहास कोन दियो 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 आम जानते जो कलापहाड़ आक्रमण करलापहाड़ आक्रमण भी आम गाँव रीठस्थल गुड़ाक बर्ती जाइना आज्ञा आज्ञा आमर जो राजेश्वरी मंदिर अच्छा ग्राम देवती ये गोपीनाथ मंदिर अच्छा आम तर पुनरुद्धार कलु प्राचीन कालर पत्थर सब मिलला एवं राजेश्वरी मंदिर को कलापहाड़ निजे हाणिक खंडविखंड करदे एणु तार इतिहास आमर अच्छी आम गाँव प्राचीन इतिहास अत्यंत प्राचीन एवं बहुत उच्चकोटीर आज्ञा आमे बहुत गर्व अनुभव करी गाँव जन्म इतिहास संस्कृति गाँव गर्व अनुभव कर संकीर्तन कर देखुथलो आपण को पापुली केते चंचल मृदंग आ भारी बढ़िया बजौथलो भी बढ़िया बजौ बाणी गरा पूरा बढ़िया सुबुथिला हां ना कोनो रमेश चंद्र बेहरा केते वर्ष होलाणी मृदंग धरलेणी आज्ञा 25 वर्ष खंड हो 25 वर्ष आज्ञा आपण को वयस केते 44 वर्ष 44 मात्र 19 वर्ष रे हितले मृदंग धर आज्ञा आज्ञा गुरु किए थिले सेत बळे बाबाजी चरण साहू ता परे आउ काहाटु सिखिले ना तांके नै नै सिखिले बोल तांको सु डा जा हम अनुसरण करथिलु आमर एबे जो पिपिला भावर चंती तांको तो समान सिखि के समान सब एबे आपण भी किछ पिला को सिखैले आ ज्ञान निश्चित से माने भी मृदंग बजैले आ ज्ञान बजैले जाहो मृदंग रो बोझो होय चंती आ आपण को संसार बोझो जीव होय चंती तांको ना कोन सुचित्रा बेहरा आ पिला पिली गोटे पु केते वर्ष रहलाडी 5 वर्ष रहला हौ बढ़िया बापा जो कोला रो सेवा दउची पु भी से माते भी भगवती वाणी मा आपण को संतान को चाहि थांतु आपण को हाते रे संपर्क रो गुआ नन्ना डेरी कर गन झट चले गा भितर को जिबा रे नन्ना आहा डह डह खरा पुणी मथारे सुरुज गा दंडे पड़ी अछि सुंदर मुरुज लाली लेली रंग पुणी लागे केते मजा आहा नन्ना हां धूप दीप कलशटी होई अछि सजा नन्ना होई अछि सजा एति मां माने केंदी धाड़ी धाड़ी चिड़ाई जंती हां केडे श्रद्धारे मां माने ठिया हिचन हा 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 माँ मानकर मंगल हो कल्याण हो कल्याण कर मंगल करवा एक मुंडू को धरवा माँ मान मुंडू को धर झूला नाई ना नाई चाउल नब चाउल कलम सागर काली फ्री चाउल सागर थाली फ्री बसुमती चाउल बढ़िया चाउल बढ़िया चाउल बिरयानी चाउल भल बासुमती चाउल जदि कर भात कर आहरी बढ़िया हम हाँ आीरी कले भी ये चाउल भारी बढ़िया हम एडे देला बाला घर को नेबी ना आकु पारी हबो नै चलो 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 नाना चलो चलो आहा परस कोवार मास आउ छरितु आ श्रीलंका को गढ़ी थिले राम राम सेतु राम नाम धरि जदि दान दउथिबो लेखि रख नना जाई वैकुंठे बसिबो जाई वैकुंठे बसिबो ए हे नना केडे सुंदर मुरुज पडिछि तापरे जुआडे देखिबो दान दान आहा पाकेला कदळी पुळा को आइथि रे नना ना हेला एथरा वा महाप्रभु जगतर कल्याण करंतु महाप्रभु समस्त सुखी हुंतु समृद्ध जीवन जापन करंतु ओ हो हो हेला हेला मां माने भलो अरुआ तवळ गंडे गंडे मां माने दउछु ननार थाळो पुरिला हो हेति ए मां कोन हेति कदळी आनिछ आ दियो मां दियो हो हेति मां अमृत गंडा भी आनि आ मां मन हर पदे पदे कथा हु न कथा हवा हो एई मां सहर आगो कथा हवा मां ना कोन सरस्वती साईं बाप घर कोउटी फळ दिवसंत आज्ञा बाहागर केते वर्ष होलानी 32 33 वर्ष है जेतेबेले बाबू जाइथले बर होई कार रे जाइथले ना पालिंग रे जाइथले नाही हमर मंदिर बा एबे पुओ झियो केतटी झियो जोडिए पुओ गोटी नना कथा बा एई मा सांगरे मा ना कोन प्रियंका परिडा एटा बाप घर गा ना सासु घर गा बाप घर गा सासु घर नना आ कोन कहिया को पडियो कहिया को पडियो को मु कहबी त आउ कोन कहिलो देख त कहबी आउ कोन कहिलो देख एमिति के बाहागर करिला आउ आगो के का को देखिला आउ हौ मा पुओ झियो केतटी गोटे पु गुटे गा जो गा तम एंतुडी सेई गा जुई आठु बड़ो सौभाग्य जियो को पई आउ किथि नाही त
ତା ମାନେ ନୁହଁ ତମେ ସବୁ ଗାଁରେ ବାହା ହେବାକୁ କହିବ। ଆମେ କହିବା କଥା ଯୋଉ ଜଣଙ୍କ ବାହା ହେଇଯାଇଛନ୍ତି ତା ପିଲାଦିନ ହତର ଦିଗଟା ହଉଛି ଏଇଆ। ହଁ, ପ୍ରତି ଝିଅ ମାନେ ତା ବାପ ଘର ଗାଁକୁ ଭଲ ପାଆନ୍ତି, ଭଲ ପାଆନ୍ତି। ଯେତେ ଶାଶୁ ଘର ଯାଉଛ ଯା, ତେଣୁ ଏଠି ଶାଶୁ ଘର। ସ୍ୱାମୀଙ୍କ ନାଁ କଣ? ଭରତ ପରିଡ଼ା। କଣ କରନ୍ତି ସ୍ୱାମୀ? ଗୋଦାମରେ ଅଛନ୍ତି। ଘର କରଣା କଣ କଣ ଶିଖିଛ? ମୁଁ ରୋଷେଇବାସ। ରୋଷେଇ ଜାଣିଛ? ସିଲେଇ ଜାଣିଛ? ସିଲେଇ ଅଳ୍ପ ଅଳ୍ପ ଜାଣିଛି। ଆଉ କଣ ଜାଣିଛ? ଏ ମୁରୁଜ? ଆଜ୍ଞା, ମୁରୁଜ ପକାଏ ସବୁବେଳେ କାର୍ତ୍ତିକ ମାସରେ। ମୁରୁଜ କୋଉଠୁ ଶିଖିକି ଆଇଥିଲ? ନାଇଁ ଆଜ୍ଞା, ଘରୁ ବି ଛୋଟ ବେଳୁ ବି ପକାଏ। ମା ମାନେ କେତେ ପ୍ରକାର ସଣ୍ଠନା ପିଲାଙ୍କୁ ଶିଖେଇଥିଲେ ବୋଲି ପିଲା ଏ ମୁରୁଜ ପକେଇବା। ଏଇ ଝିଅ ସାଙ୍ଗରେ ଟିକେ କଥା ହବା। ଏଇ ଝିଅ କୁନି, ଝିଅ ନାଁ କଣ? ଅର୍ପିତା ପ୍ରିୟଦର୍ଶିନୀ ସାଙ୍ଗ। ନାକରେ ନଥ କେତେ ଦିନ ହେଲାଣି ଲାଗିଲାଣି ମା? ତିନି ବର୍ଷ ହବ। ତିନି ବର୍ଷ ହେଲାଣି, ନାକରେ କାଇଁ ଲଗେଇବାକୁ ଭାବିଲ? ବୁଢ଼ୀ ଜେଜେମା ମାନେ କହିଲେ କି ଏଇଟା ଲଗେଇଲେ ଶାଶୁଘର ସବୁ କଷ୍ଟ ଦୂରେଇ ଯାଏ ବୋଲି। ନନା ଯାଇ ଏବେଠୁ ଶାଶୁଘର କଥା ଭାବିଲେ? ହଁ, ସେମାନେ କହିଥିଲେ ବୋଲି ତ ମୁଁ ଲଗେଇଲି। ଶାଶୁଘର କଷ୍ଟ ଯିବ ବୋଲି ନାକ ଫୋଡ଼େଇବ? ହଁ, ନାରୀ ପାଇଁ ସବୁଠୁ ବେଶୀ ଆବଶ୍ୟକ ହେଉଛି ଆଘ୍ରାଣ ଶକ୍ତି। ରୋଷେଇ କଲାବେଳେ ଆଘ୍ରାଣରୁ ସେ ଜାଣିଦେବ ନାହିଁ ତରକାରୀ ଭଲ ହେଇଛି, ନାହିଁ ତରକାରୀ ଖରାପ ହେଇଛି, ନାକର ଏଇ ଜାଗାରେ କଣା କରାଯାଏ। ଯେଉଁ ଜାଗାରେ ଆମର ନର୍ସ ସ୍ମେଲର ଥାଏ ତାକୁ କଣା କରିବା ଦ୍ୱାରା ଘ୍ରାଣ ଶକ୍ତି ବଢ଼ିଯାଏ। ସାଧାରଣ ଲୋକଟେ ଯେତିକି ବାସ୍ନା ପାଇବ ତମେ ତାଠୁ ବେଶୀ ବାସ୍ନା ପାଇବ, ବୁଝିଲ? ହଁ, ଇଏ ହେଉଛି ମହତ୍ତର କଥାଟା। ବଢ଼ିଆ, ମହାପ୍ରଭୁ ଜଗନ୍ନାଥ ପୁରୁଷ, ତାଙ୍କର ବି ନାକ ଫୋଡ଼ା ହେଇଛି। ହଁ, ନନା ତମେ ଫୋଡ଼ୁନା? ମୁଁ ଏଥର ଫୋଡ଼ିବି ବା ମୁଁ ଭାବୁଛି। ତମ କଥା ଶୁଣି ହଁ ଫୋଡ଼ ନନା। ବେଳେ ବେଳେ ଦାଣ୍ଡରେ ଗଲାବେଳକୁ କେତେ ଲୋକଙ୍କର କଣ କେତେ ବାସନା ଉଠେଇ, ହଁ କାହାର ବିରି ଡାଲି ଉଠେଇ, କାହାର ମୁଗ ଡାଲି ଉଠେଇ, କାହାର ତରକାରୀ ସଜନା ଛୁଇଁ ତରକାରୀ, ତାକୁ ସବୁ ଆଉ ବାସ୍ନାରେ ଏଉଠୁ ଆଇଟମ୍ ନା କହିଦେବ। ମୁଁ ଖାଲି ଶୁଙ୍ଘି ଶୁଙ୍ଘି କା ଯାଇ ନନା, ଆକୁ ଯଦି ଫୋଡ଼ି ଦିଅନ୍ତି ଏକାଥରେ ଶୁଙ୍ଘିବି କ'ଣ ଖାଇ ଦିଅନ୍ତି ତ ନନା। ପୋଲିସ ଡିପାର୍ଟମେଣ୍ଟ ଆଉ କୁକୁର କାଇଁ ରଖୁଛି? ହଁ, ସେଠି ବି ଚାକିରି ମିଳିଯାଆନ୍ତା। ହଉ ଡେରି କରିବାନି। କୁନି ଝିଅ କୋଉ କ୍ଲାସରେ ପଢୁଛୁ? ନା ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର। ନନା ଡେରି କରିବାନି, ସମ୍ପର୍କର ଗୁଆ ପଢ଼େଇ ଦିଅ, ଦେଇ ଦିଅ ପଳେଇ। କୁନି ଝିଅ ହଁ ନାକ ଫୋଡ଼େଇଛ ସେଥିପାଇଁ ଧନ୍ୟବାଦ। ଏ ଗୁଆକୁ ସାଇତି ରଖିଥିବୁ କୁନି ଝିଅ, ଶାଶୁ ଘରୁ ଗଲାବେଳେ ଗୁଆ ନେଇକି ଦେଇଥିବୁ। ଆଉ ଡେରି କରିବା ନାହିଁ ନନା, ଆଉ ଜଣେ ମାଆଙ୍କ ସହିତ କଥା ହେଇଥିଲେ ଗୁଆ। ସେ ମା କୁଆଡେ ଗଲେ? ସରସ୍ୱତୀ ମା। ଆପଣଙ୍କ ହାତରେ ଗୁଆ। ଯୋଉ ଝିଅ ମାନେ ସବୁ ଏ ମୁରୁଜ ପକେଇଛ, ତମ ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା, ସମସ୍ତେ ଯଶସ୍ୱିନୀ ହୁଅ, ବିଦ୍ୟାବତୀ ହୁଅ, ସମସ୍ତେ ଫେଲ ହୁଅ। କେଡ଼େ ବଡ କଦମ କଥ ନନା। ଆରେ ନନା, ଆହା ଦ୍ୱାପର ଯୁଗର ସାକ୍ଷୀ କଦମ୍ବ ଗଛ, କଦମ୍ବ ମୂଳେଟି ରାଧା କୃଷ୍ଣଙ୍କର ରାସ, ଧନ୍ୟ ସେ କଦମ୍ବ ନନା, ଧନ୍ୟ ସେ ଯମୁନା, ପ୍ରେମର ବାକି ବା ଅର୍ଥ ରାଧା କୃଷ୍ଣ ବିନା ନନା, ରାଧା କୃଷ୍ଣ ବିନା। ଆହା ଭାଇମାନେ ଠିଆ ହେଇଛନ୍ତି ନନା ଆମ ଅପେକ୍ଷାରେ। ହେଇଛି ଭାଇ, ହଉ ଯୁବକ ଭାଇମାନେ, ଗାଁର ସବୁ ମୁଖ୍ୟ ଲୋକ, ମଙ୍ଗଳ ହଉ କଲ୍ୟାଣ ହଉ, ସମସ୍ତେ ପ୍ରଗତିଶୀଳ ହୁଅନ୍ତୁ। ହଁ, ଗାଁର ଭଲ ମନ୍ଦ ସବୁ ବୁଝୁଥିବେ ନନା, ଆଙ୍କ ସାଙ୍ଗରେ ପଦେ ପଦେ ମାଉସୀର ଘର। ମତେ ଗ୍ରାମବାସୀ ମାନେ ଦୁଇ ବର୍ଷ ହେଲାଣି ନାଟକ ନିର୍ଦ୍ଦେଶନା ଦେବା ପାଇଁ ସୁଯୋଗ ଦେଇଛନ୍ତି, ମୁଁ ଆସି ଏଠି ଦୁଇ ବର୍ଷ ହେଲାଣି ନାଟକ ନିର୍ଦ୍ଦେଶନା ଦେଉଛି। ଆପଣ ଆଗେ ନାଟକରେ ଅଭିନୟ କରିଥିଲେ ନା ଆଗେ ନିର୍ଦ୍ଦେଶନା ଦେଇଛନ୍ତି? ମୁଁ 30 ବର୍ଷ କାଳ ଅଭିନୟ କରିସାରିଲା ପରେ 5 ବର୍ଷ ହେଲା ନିର୍ଦ୍ଦେଶନା ଦେଉଛି। ଆପଣଙ୍କୁ ବୟସ କେତେ ହେବେ? ବୟସ ମତେ 46। ଏଠି ମାଉସୀ ଘରେ ରହିଯାଆନ୍ତି? ନାଇଁ, ମୁଁ ମାଉସୀ ଘର ଏଠୁ ଟାଙ୍ଗି ମୋ ଘର, ବେଳେବେଳେ ରହିଯାଏ, ବେଳେବେଳେ ଯିବା ଆସିବା କରେ। ଆଚ୍ଛା, କୋଉ କୋଉ ନାଟକ ସବୁ ନିର୍ଦ୍ଦେଶନା ଦେଇଛନ୍ତି? ଏ ଗାଁରେ 3ଟା ନାଟକ ମୁଁ କରିସାରିଛି, ଜୁଇରେ କାନ୍ଦୁଛି ଜିଅନ୍ତ ସବ, ଏ ବର୍ଷ 2ଟା ନାଟକ କରିଥିଲି, ମାଣିକ ଆମର ସୁନାକନିଆ, ଖରାପ ଝିଅର ଗପ, 2ଟି ନାଟକ। ଆଚ୍ଛା, ଏଇ ଗାଁର ପିଲାମାନେ ସବୁ ଭଲ ଆକ୍ଟିଂ କରନ୍ତି? ବହୁତ ଭଲ କରୁଛନ୍ତି, କାରଣ ଆଗରୁ ଆଙ୍କ ଗାଁରେ ଗୋଟେ ନାଟକ ଦଳ ଥିଲା ବହୁତ ଦିନ ପୂର୍ବରୁ, ବହୁ ପୂର୍ବରୁ, କିନ୍ତୁ କାଳକ୍ରମେ ସେ ନାଟକ ଦଳ ବନ୍ଦ ହେଇଯାଇଥିଲା। ମୁଁ 2 ବର୍ଷ ହେଲେ ମୋତେ ଯେତେବେଳେ ଡାକିଲେ ତାପରେ ସବୁ ଆଙ୍କ ଭିତରେ ବହୁତ ବିଶୃଙ୍ଖଳା ସୃଷ୍ଟି ହେଇଥିଲା, ମୁଁ ତାଙ୍କ ଭିତରେ ଏକଜୁଟ କରି ଚେଷ୍ଟା କରି ନାଟକ 2ଟି ମୁଁ ମଞ୍ଚସ୍ଥ କରାଇପାରିଛି। ଜଣେ କିଏ ଛାମୁଆ ନ ବାହାରିଲେ ସେ ଅନୁଷ୍ଠାନକୁ ବଞ୍ଚେଇ ହବନି। ଆଚ୍ଛା, ଆପଣ ଯେତେ ଚରିତ୍ରରେ ଅଭିନୟ କରିଛନ୍ତି, ଆଜ୍ଞା, ଆପଣଙ୍କ ଦୃଷ୍ଟିରେ ଆପଣଙ୍କ ଶ୍ରେଷ୍ଠ ଚରିତ୍ର କୋଉଟା? ମୁଁ ସ୍ୱାମୀମାନେ ସାବଧାନରେ ଗୋଟେ ଲେକ୍ଚର କ୍ୟାରେକ୍ଟର କରୁଥିଲି, ସେଇଟା ଆମର ଗୋଟେ ହୃଦୟସ୍ପର୍ଶୀ କ୍ୟାରେକ୍ଟର। ଗୋଟେ ସଂଳାପ କ'ଣ କହିକି ଶୁଣେଇଲେ? ଆଜ୍ଞା, ଆପଣମାନେ ଜାଣନ୍ତି ସଚରାଚର ବ୍ରହ୍ମାଣ୍ଡର ନିୟନ୍ତା ବିଷ୍ଣୁଙ୍କ ନିର୍ଦ୍ଦେଶରେ ହିଁ ଏ ସଂସାର ଚାଲିଥାଏ। ଯିଏ ଗର୍ବ ଅନୁଭବ କରେ ତାକୁ ତା'ର ଏ କଳା ସଂସ୍କୃତିରେ ବିଷ୍ଣୁ ତାକୁ ଧ୍ୱଂସ କରିଦିଅନ୍ତି। ଯେମିତି ଠିକ୍
ଆପଣଙ୍କର ଦ୍ୱାପର ଯୁଗରେ ରାଜା ପଣ୍ଡୁ ଗର୍ବ ଅନୁଭବ କରିଥିଲେ। ସେ କ'ଣ ଗର୍ବ ଅନୁଭବ କରିଥିଲେ? ଥରେ ରାଜା ପଣ୍ଡୁ କହିଲେ, କହିଲେ, ମୁଁ ରାଜା ପଣ୍ଡୁ ପାଞ୍ଚ ପୁତ୍ରର ଜନକ, ମୋର ପୁତ୍ରମାନେ ସବୁ ଏକରୁ ଅନେକ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ଜଣେ ଜଣେ ମହାବୀର। ହେଲେ ବୋକା ପଣ୍ଡୁ ରାଜା ଜାଣିନଥିଲା ସେମାନେ ସବୁ ତାଉର ସରୁଜାତ ହେଇନଥିଲେ। ସବୁ ତ ତମରି ଅର୍ଜିତ ସମ୍ପତ୍ତି ଭାଇ, ତମେ ଯଦି ନିର୍ବୋଧଙ୍କ ଭଳିଆ ସବୁ ଦାନ ଦେଇ ଚାଲିଯିବ, ଆମେ ତ ଗୋଟେ ଗୋଟେ ସ୍ୱାର୍ଥପର ମଣିଷ, ଯାଅ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଅ, ଆଉ ଆମେ ତମ ଦାନ ଦିଆ ସମ୍ପତ୍ତିରେ ରାଜା ହେଇ ବସିବୁ, ମହାରାଜା ହେଇ ବସିବୁ। ଅଭିନୟ କେବେଠୁ ଆରମ୍ଭ ହେଲା? ଅଭିନୟ 2018 ଆରମ୍ଭ ହେଲା। ଫାର୍ଷ୍ଟ ଏଇ 4 ବର୍ଷ ହବ, 5 ବର୍ଷ ହବ ଅଭିନୟ ଚାଲିଛି। କିଏ ନେଇ ଫାର୍ଷ୍ଟ ପୁରେଇଲେ? ଫାର୍ଷ୍ଟ ତ ସାର ଇଣ୍ଟ୍ରୋଡ୍ୟୁସ୍ ଗୋଟାଏ ଲୋକ ତ ସବୁ କାହିଁକି ଅଡ଼େଇକି ଗୁହାଳରେ ପୁରେଇଛନ୍ତି ଆଉ କ'ଣ? ଏଇ ତ ଏକା ଅସଲ ଏଇ ଆଉ ସାର ଆଉ। ବଢ଼ିଆ ବଢ଼ିଆ ବଢ଼ିଆ। ଆଚ୍ଛା ଗାଁ ପାଇଁ କ'ଣ ସବୁ ଯୁବକ ହିସାବରେ କ'ଣ କରୁଛନ୍ତି? ଗାଁର ଗୋଟିଏ ଗଲା ଯାତ୍ରା ସହଯୋଗ ବେସିକାଲି ଆମର ଅଷ୍ଟପ୍ରହରୀ ଗାଁର ବଡ଼ ଅନୁଷ୍ଠାନ। ଏକ ତ ଗଲା ଯାତ୍ରା ଗଲା, ଆଜ୍ଞା, 2-2 ଅଷ୍ଟପ୍ରହରୀ, ତାପରେ ଦୋଳ ପୂର୍ଣ୍ଣିମା, ତାପରେ କାର୍ତ୍ତିକେଶ୍ୱର, ଗଣେଶ ପୂଜା, ରଜ, ଆଜ୍ଞା। ବଢ଼ିଆ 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 ବଢ଼ିଆ। ଆଚ୍ଛା ଯୁବକ ଗୋଷ୍ଠୀ ହେଇଛି? ଆଜ୍ଞା, ଆମର କ୍ଲବ ଅଛି, କ୍ଲବ ପିଲାମାନେ ମିଳିମିଶି ଗାଁର ଉନ୍ନତି ପାଇଁ କାମ ଚିନ୍ତା କରୁଥିବ ସବୁବେଳେ, ବିକାଶ ହଉ। କେବଳ କ୍ଲବ ଘର ନାହିଁ, ତାସ ଖେଳିବାକୁ, କ୍ୟାରମ ଖେଳିବାକୁ, କ୍ଲବ ଘର ଅଛି ଗାଁର ଉନ୍ନତିର ଚିନ୍ତା କରିବାକୁ। ଆଜ୍ଞା, ମିଳିମିଶି ଗାଁର ସମୃଦ୍ଧି କଥା ଚିନ୍ତା କର, ଏ ଭାଇନାଙ୍କୁ ଟିକେ ଦିଅ। ଆଜ୍ଞା, ନାଁ କ'ଣ? ଆଜ୍ଞା, ଅନନ୍ତ ସାହାଣୀ। ଅନନ୍ତ ସାହାଣୀ, ବୟସ କେତେ ହେଲାଣି? ବୟସ 51 ବର୍ଷ। 51 ବର୍ଷ ହେଲାଣି ତମେ ଦିନକୁ 51 ଖଣ୍ଡ ପାନ ଖାଉଛ, ଦାନ୍ତ ପୁଳାକ ବଡ଼ ବଢ଼ିଆ କଲର କରି ରଖିଛ। ଆଚ୍ଛା, କ'ଣ କରନ୍ତି? ଏଠି ଚାକିରି କରିଛି ପେଟ୍ରୋଲ ପମ୍ପରେ। ପେଟ୍ରୋଲ ପମ୍ପରେ? ତା ସହିତ ରୁଚି କହୁଥିଲି? ରୁଚି ସାର କଳାରେ ରୁଚି ଅଛି। କଳା ମାନେ ଅଭିନୟକୁ କହୁଛ ନା ଗୀତ ଗାଇବାକୁ? ଅଭିନୟ, ଅଭିନୟ। ଆଜ୍ଞା, ନିଜେ ଅଭିନୟ କର? କରୁଥିଲି ଆଜ୍ଞା, ଦୀର୍ଘ 30 ବର୍ଷ ତଳେ ଅଭିନୟ କରୁଥିଲି। ଏବେ ଯେଉଁ ଆମର ନାଟକ ଚାଲିଛି ଶ୍ରୀ ଶ୍ରୀ ଗୋପୀନାଥ, ଯେଉଁ ନାଟ୍ୟକଳା ପରିସର ମୋତେ ସଭାପତି କରିଛନ୍ତି। ନିଶ୍ଚିନ୍ତ ତ ହବାଟା ସ୍ୱାଭାବିକ କଥା। କ'ଣ ବୁଝାନ୍ତି? ସହି ଯାଆନ୍ତି, ସେମାନେ ଜାଣିଛନ୍ତି ଯେ ମୁଁ ତ ଆଉ କେଉଁଥିରେ ରୁଚି ରଖେନି। କେବଳ ଯେତେବେଳେ ଅଭିନୟ କରୁଥିଲ, ଯାତ୍ରା କରୁଥିଲ? ଆଜ୍ଞା, ନୂଆ ବୋଉ ଆସି ବସିକିରି ପିଣ୍ଡାରେ ବସି? ନା, ସେତେବେଳେ ମୋ ବିବାହର ହେଇନଥିଲା। ହେଇନଥିଲା? ଭାରି ମନ ଦୁଃଖ ନୁହଁ, ଏବେ ତ ବାହା ହେଇଛନ୍ତି, ନିଜେ ଅଭିନୟ କରନ୍ତୁ, ନୂଆକୁ ପିଣ୍ଡାରେ ବସ, ମୁହଁରେ ଟିକେ ରଙ୍ଗ ମାରି ବାହାରି ପଡ଼ନ୍ତୁ, ସାର୍ ତ ଅଛନ୍ତି ଏଠି ଆଉ କ'ଣ। ଗୋଟେ ଭଲ ସଂଳାପ ଶୁଣେଇଲେ ଆଜ୍ଞା ଆପଣଙ୍କ ସମୟରେ। ଆଉ ଗୋଟେ କଥା ନନା, ଓ ଭାଇ, ତମର ମୋଟରସାଇକେଲ ଅଛି? ଆଜ୍ଞା। ଆଉ ପେଟ୍ରୋଲ ତ ଜମା କିଣୁନଥିବ? ସେ ପୁଅକୁ ଟିକେ ଦବା, କୁନି ପୁଅ ସେଇଠି ଜଣେ ଅଛି। ପୁଅ ନାଁ କ'ଣ? ଧନଞ୍ଜୟ ମହାରଣା। ଧନଞ୍ଜୟ ମହାରଣା, ପାଠ ପଢା ପଢି? ITI ପାସ୍ କରି ଚାକିରି କଲି। ଚାକିରି ପୁଅ ଆମର ଏବେ କୋଉଠି ଚାକିରି କରୁଛ? RSB ରେ। ଆଉ ଭଲ ମନ୍ଦ ଚାକିରି ଛଡ଼ା? ଚାକିରି ଛଡ଼ା କିଛି ନାହିଁ, କ୍ରିକେଟ ଖେଳ ଆଉ ଯାତ୍ରାରେ ରୋଲ। ଓ, ରୋଲ ବି କର ଯାତ୍ରାରେ? ଆଚ୍ଛା, କି ରୋଲ କର? କମେଡ଼ି। ଏ ତ କମେଡ଼ି ଆଉ। ଆଚ୍ଛା, କମେଡ଼ିଆନ ନନା ଯଦି ଜଣେ ଥାଇ, ସେ ସମସ୍ତଙ୍କୁ ହସଉ ଥାଏ, ତେଣୁ କମେଡ଼ିଆନ ଭାଇଟିଏ କ'ଣ ଗୋଟେ କମେଡ଼ି କରି ହସେଇ କଥାରେ ଅଛି ଆଜ୍ଞା, ବାପ ନଈ କୂଳେ ଘର କରନ୍ତି, ସମୟ ଅସମରେ ଫିସ୍ ଖାଇବାକୁ, ଆଉ ଜଙ୍ଗଲ ଦାଡ଼ରେ ଘର କରନ୍ତି ଜନ୍ତୁ ଶିକାର କରିବାକୁ, ଆଉ ବନ୍ଧୁ ବାନ୍ଧବରେ ଘର କରନ୍ତି କୋଉଥିପାଇଁ? ତାଳି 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 ତାଳି। ବଢ଼ିଆ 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 ବଢ଼ିଆ। କିଏ କିଏ ଅଛନ୍ତି ଘରେ? ବାପା ମା, ଭଉଣୀ। ଅତ୍ୟନ୍ତ ପ୍ରତିଭାଶାଳୀ ପ୍ରତିଭା ତମେ। ବଢ଼ିଆ, ଓଡ଼ିଶାକୁ ଏମିତିକା ପ୍ରତିଭାର ଆବଶ୍ୟକତା ଅଛି, ନିଜ ଅଞ୍ଚଳକୁ ଛାଡ଼ି ଆହୁରି ବିକଶିତ ହୁଅ, ଆହୁରି ଆଗକୁ ଯାତ୍ରା କର, ନାହିଁ ତ ସିରିଏଲ ବି କର। କର, ହଁ, ଫିଲ୍ମ କର, ଦୁଇ ପଇସା କମାଅ, ନା କମାଅ, ନା କମାଅ, ଦୁନିଆରେ ଚାକିରି କରୁଥିବା ହଜାର ଲୋକ ମିଳିଯିବେ, କିନ୍ତୁ କଳାରେ ଆମୋଦ ବାଣ୍ଟୁଥିବା ଲୋକ କୋଟିଏରେ ଗୋଟିଏ ଥାନ୍ତି। ସରସ୍ୱତୀଙ୍କର ହଉ, ନନା ଡେରି କରିବାନି, ଗୁଆ ଦିଅ, ସମ୍ପର୍କର ଗୁଆ ବଢ଼େଇବା। ଆଜ୍ଞା, ନନା କହିଲା ଆପଣଙ୍କ ପାଇଁ ଯୋଡ଼ା, ଏ ନନା ତାଙ୍କ ପାଇଁ ଗୋଟେ, ଆଉ ଗୋଟେ କ'ଣ ପାଇଁ?
ଆଉ ଆମେ କେତେବେଳେ ଗଲେ ବୁଲି ଆମ ସାଇକେଲରେ ପକେଇବେ ତେଲ? ଆମେ ମୋଟର ସାଇକେଲ ଆଣିବାନି, କିଣିବାନି। କୋଉ ଦିନ ଆମେ କିଣିବା ସେ ତେଲ ପକେଇବେ? ଅଭିନୟ ଜାରି ରଖ, ଗାଁର ବିକାଶ କର। ଆଉ ନାଟୁଆ ସାରେ, ଆପଣଙ୍କ ହାତରେ ଯେମିତି ଏ ଦୁଇ ଜଣ ଛାତ୍ରଙ୍କୁ ତିଆରି କରୁଛନ୍ତି, ଛାତ୍ର ତିଆରି କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା ଝିପି ଝିପି ଭରସାକୁ ବେଳ ଗଲା ବୁଢ଼ି, ଚାରିଆଡେ ଦେଖ ନୁନ ଆମେ ଘଡ଼ ଘଡ଼ି, ଲାଗୁଅଛି ବର୍ଷା ଆଉ ଛାଡ଼ି ବଟି ନାହିଁ। କଣ କରିବା ନନା, କୋଉଠିକି ଯାଇ ନନା, କୋଉଠିକି ଯାଇ। ଆଜ୍ଞା, ଆଜି ଦିନଟା ଆମ ଦୁଇ ନନାଙ୍କ ପାଇଁ ଭାରି କଠିନ। ଆଜ୍ଞା, ଏବେ ବି ଦେଖୁଥିବେ ଆପଣ କେମିତି ଟୁପୁ ଟୁପୁ ହେଇ ମେଘ ବର୍ଷୁଛି। ତାରି ଭିତରେ ଭାରି ଇଚ୍ଛା ଥିଲା ପୁଣି ଗାଁ ବୁଲିବୁ, କିନ୍ତୁ ନିଆଁ ଲଗା ବର୍ଷା ବୁଲେଇ ଦଉ। ଏଇଠି ଝୁଲା ବି ଖାଲି ନ। ଆମେ ଅଛୁ ଚିନ୍ତାମଣିଶ୍ୱରପୁର ଗାଁରେ, ଟାଙ୍ଗି ଅଞ୍ଚଳ। ଗାଁଟି ବହୁତ ଭଲ ଆଜ୍ଞା, ବୁଲିବାକୁ ଆହୁରି ଇଚ୍ଛା ଥାଇ ବି ବୁଲିପାରିନୁ। ପୁଣି ଆପଣମାନଙ୍କ ସହିତ ଏଇ ଗାଁରେ ଦେଖା ହବ ଆଗାମୀ ଅଧ୍ୟାୟରେ। ଆଜି ବର୍ଷା ପାଇଁ ଦିନ ନା ଯାଉଛୁ କୋଉଠୁ ମଠ ବାଡ଼ି ଦେଖି ବିଶ୍ରାମ ରହିଲେ। ଆଜ୍ଞା, ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।